ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମସଲା ବରାର ରେସିପି। ସେଥିପାଇଁ ଗୋଟେ କପ୍ ବିରିକୁ ଭଲସେ ଧୋଇ 4ରୁ 5 ଘଣ୍ଟା ବତୁରେଇ ନେଇଥିଲି ଜଳରେ। ମୁଁ ବିରିର ପେଷ୍ଟ ବନେଇ ନେଇଛି। ଆମେ ସେ ପେଷ୍ଟ ଦେହରେ କିଛି ଜିରା ପକାଇବା, ଗୋଟେ ଚାମଚ କଞ୍ଚା ଲଙ୍କା ଅଦା ଛେଚା ପକାଇବା, କିଛି ଭୁସରଙ୍ଗ ପତ୍ର ପକାଇବା, କିଛି ଧନିଆ ପତ୍ର ପକାଇବା। ଆମେ ଆକୁ 10ରୁ 15 ମିନିଟ୍ ଭଲସେ ଫେଣ୍ଟି ନେବା। ଆମର ଏଠି ଭଲସେ ମୁଁ ଫେଣ୍ଟି ନେଇଛି। ଆମେ ଆ ଦେହରେ 3 ଚାମଚ ସୁଜି ପକାଇ ନେବା, ଲୁଣ ପକାଇବା। ଆମେ ଏଥିରେ ଅଳ୍ପ ଜଳ ଦେବା, ଆକୁ ଭଲସେ ଫେଣ୍ଟି ନେବା। ଆମେ ଆକୁ ବେଶୀ ଜଳ କରିବାନି, ଏମିତି ହିଁ ରଖିବା। ଆମେ ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ମସଲା ପ୍ରସ୍ତୁତ କରି ନେବା। ମୁଁ ଗ୍ୟାସ୍ ଲଗାଇ କଢ଼େଇ ଗରମ କରି ନେଇଥିଲି। ଏବେ ଆମେ ଏଥିରେ ତେଲ ପକାଇ ନେବା। ତେଲ ତାତିଗଲେ କିଛି ଜିରା ଫୁଟଣ ଫୁଟାଇ ନେବା। ଆମେ ଏବେ ପିଆଜ ପକାଇ ନେବା। ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଥିଲି। ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜି ନେବା। ଆମର ଏଠି 2 ମିନିଟ୍ ହେଇଗଲାଣି। ଆମେ ଗ୍ରୀନ୍ ମଟର କିଛି ପକାଇ ନେବା। ମୁଁ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇ ନେବି। ଆମେ ୟାକୁ 4ରୁ 5 ମିନିଟ୍ ଭଲସେ ଭାଜି ନେବା। ଆମର 4 ମିନିଟ୍ ହେଇଗଲାଣି। ଆମେ ଟମାଟୋ ପକାଇ ନେବା। ମୁଁ ଗୋଟେ ଟମାଟୋକୁ ଏମିତି କାଟି ନେଇଥିଲି। ଗୁଣ୍ଡ ମସଲା ପକାଇ ନେବା। ମୁଁ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଲୁଣ ପକାଇ ନେବା। ଆମେ ଏସବୁକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ଆମେ ୟାକୁ ଭାଜି ନେବା। ଆମେ ଏଠି ସିଝା ଆଳୁ ପକାଇ ନେବା। ମୁଁ 4ଟା ଆଳୁକୁ ସିଝେଇକି ଭଲକି ଚକଟି ନେଇଛି ମିନ୍ କରି। ଆଳୁ ମସଲାକୁ ଭଲସେ କଷି ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ୟାକୁ କଷିବା। ଗରମ ମସଲା ଗୋଟେ ଚାମଚ ପକାଇ ନେବା। କିଛି କଟା ଧନିଆ ପତ୍ର ପକାଇ ନେବା। ଆମେ ଏସବୁ ଭଲସେ ଗୋଳେଇ ନେବା। ଆମର ଏଠି ଆଳୁ ମସଲା ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ଆମେ ୟାକୁ ଭଲସେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଗ୍ୟାସ୍ ଲଗାଇ କଢ଼େଇରେ ତେଲ ଗରମ କରି ନେଇଛି। ଆମେ ଏବେ ବରା ଛାଣି ନେବା। ଆମେ ୟାକୁ ଆଉଥରେ ଭଲସେ ଫେଣ୍ଟି ନେବା। ଆଳୁ ମସଲା ଥଣ୍ଡା ହେଇସାରିଲା ପରେ ମୁଁ ୟାକୁ ଏମିତି ଗଢ଼ି ନେଇଛି। ଆମେ ହାତରେ ଫାଷ୍ଟ ଜଳ ଲଗାଇ ନେବା। ଗୋଳେଇ ରଖିଥିବା ବିରି ପେଷ୍ଟକୁ ହାତରେ ଅଳ୍ପ କିଛି ଦେଇ ନେବା। କରି ରଖିଥିବା ମସଲା ଆଳୁକୁ ଦେଇ ନେବା। ତାପରେ ଅଳ୍ପ କିଛି ବିରି ପେଷ୍ଟ ଦେବା। ଏମିତି ଆମେ ବରା ପ୍ରସ୍ତୁତ କରି ନେବା। ଦେଖନ୍ତୁ ବରା ହେଇଗଲା। ଏବେ ଆମେ ତେଲରେ ପକାଇ ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ଆମେ ସେମ୍ ପ୍ରୋସେସ୍ରେ ଆମେ ଗୋଳେଇ ରଖିଥିବା ସବୁ ବିରିକୁ ଏମିତି ବରା ବନେଇ ନେବା। ଦେଖନ୍ତୁ ମୁଁ ସେମିତି ପୁଣି ଗଢ଼ି ନେଲି। ଏବେ ଆମେ ୟାକୁ ତେଲରେ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ ଛାଣି ନେବା। ଗୋଟେ ପଟ ହେଇଗଲେ ଆମେ ଆର ପଟକୁ ଏମିତି ଓଲଟେଇ ନେବା। ସବୁ ବରାକୁ ଏମିତି ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆମର ବରା ହେଇଗଲାଣି। ବରାକୁ ଆମେ ତେଲରୁ ଛାଣି ନେବା। ସହଜ, ସୁନ୍ଦର ଆଉ ଟେଷ୍ଟି ବରା ରେଡ଼ି ହେଇଗଲା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।